ପାରାଲମ୍ପିକ୍ସରେ ସ୍ୱର୍ଣ୍ଣପଦକ ବିଜେତା ଓଡ଼ିଆ ପୁଅ ପ୍ରମୋଦ ଭଗତ ପାଇବେ ଦେଶର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର। ପ୍ରମୋଦଙ୍କ ସମେତ ମୋଟ 12 ଜଣ କ୍ରୀଡ଼ାବିତ୍ଙ୍କୁ ଆସନ୍ତା 13 ତାରିଖରେ ଖେଳରତ୍ନ ପୁରସ୍କାରରେ ସମ୍ମାନିତ କରାଯିବ। ଏନେଇ କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଗତ ବୁଧବାର ଜାତୀୟ କ୍ରୀଡ଼ା ପୁରସ୍କାର କମିଟି ପ୍ରମୋଦଙ୍କ ନାଁ ଖେଳରତ୍ନ ପାଇଁ ସୁପାରିଶ କରିଥିଲା। ଆଜି କ୍ରୀଡ଼ା ମନ୍ତ୍ରଣାଳୟ ଏନେଇ ମୋହର ମାରିଛି। ପ୍ରମୋଦ ପ୍ରଥମ ଓଡ଼ିଆ କ୍ରୀଡ଼ାବିତ୍ ଭାବେ ଖେଳରତ୍ନ ପୁରସ୍କାର ପାଇବେ। ସେହିପରି ଓଡ଼ିଆ ହକି ଷ୍ଟାର ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସ ଅର୍ଜୁନ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। ଖେଳରତ୍ନ ଅନ୍ୟ ବିଜେତାଙ୍କ ମଧ୍ୟରେ ଅଲମ୍ପିକ୍ସ ସ୍ୱର୍ଣ୍ଣପଦକ ବିଜେତା ନିରଜ ଚୋପଡ଼ା, ରେସ୍ଲର ରବି ଦହିଆ, ଭାରତୀୟ ହକି ଦଳର ଗୋଲକିପର ପିଆର୍ ଶ୍ରୀଜେଶ, ଭାରତୀୟ ପୁରୁଷ ହକି ଟିମ୍ କ୍ୟାପ୍ଟେନ୍ ମନପ୍ରୀତ ସିଂ, ଅଲମ୍ପିକ୍ସ ବ୍ରୋଞ୍ଜ ପଦକ ବିଜେତା ମହିଳା ବକ୍ସର ଲଭଲିନ, ଫୁଟବଲର ସୁନୀଲ ଛେତ୍ରୀ, ମହିଳା କ୍ରିକେଟର ମିତାଲି ରାଜ, ଆଥଲେଟ୍ ସୁମିତ ଆନ୍ତିଲ, ପାରାସୁଟର ଅଗ୍ନି ଲଖେରା, ପାରା ବ୍ୟାଡମିଣ୍ଟନ ଖେଳାଳି କ୍ରିଷ୍ଣା ନାଗର ଏବଂ ପାରାସୁଟର ଏମ୍ ନଗୱାଲ ଏମାନେ ମଧ୍ୟ ପୁରସ୍କାର ପାଇବେ। ଆସନ୍ତା ନଭେମ୍ବର 13 ତାରିଖରେ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସମସ୍ତ ବିଜେତାମାନଙ୍କୁ ପୁରସ୍କୃତ କରିବେ। ଇତିହାସ ରଚିଲେ ପ୍ରମୋଦ ଭଗତ ପ୍ରଥମ ଓଡ଼ିଆ ଭାବେ ପାଇବେ ଖେଳରତ୍ନ ପୁରସ୍କାର। ଚଳିତ ବର୍ଷ ପାରା ଅଲମ୍ପିକ୍ସରେ ସ୍ୱର୍ଣ୍ଣପଦକ ଜିତି ଓଡ଼ିଶା ପାଇଁ ସୁନାମ ଆଣିଥିଲେ। ତେବେ ଗତ ବୁଧବାର ଦିନ କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ ତାଙ୍କ ନାଁ ଖେଳରତ୍ନ ପାଇଁ ସୁପାରିଶ ହୋଇଥିଲା। ତାହା ଆଜି ସ୍ପଷ୍ଟୀକରଣ ଦିଆଯାଇଛି ଯେ ସେ ଖେଳରତ୍ନ ପୁରସ୍କାର ପାଇବେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରିବେ। ତେବେ ଆମ ସହିତ ଅଛନ୍ତି ପ୍ରମୋଦ ଭଗତ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣ ତ ପ୍ରଥମେ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆପଣଙ୍କ ପ୍ରଥମେ ବହୁତ ବହୁତ ଶୁଭେଚ୍ଛା। କେତେ ଖୁସି ଅଛନ୍ତି ଖେଳରତ୍ନ ପୁରସ୍କାର ପାଇବେ? ମୁଁ ବହୁତ ଖୁସି ଅଛି କି ପ୍ରଥମ ଓଡ଼ିଆ ଭାବରେ ମୋତେ ଖେଳରତ୍ନ ମିଳିବ। ଆଉ ଏଇଟା ପ୍ରଥମ ଥର କି ଓଡ଼ିଶାରେ ଖେଳରତ୍ନ ଆସିବ, ତ ସେଥିପାଇଁ ମୁଁ ବହୁତ ଗର୍ବିତ କି ମୁଁ ଗୋଟେ ଜରିଆ ହେଲି ଆମ ଓଡ଼ିଶାକୁ ଗର୍ବିତ କରିବାରେ। ଆଉ ଆମ ଓଡ଼ିଶାରେ ଏଇ ଖେଳରତ୍ନ ନେଇକି ମୁଁ ଯେତିକି ଜଲ୍ଦି ହେବ ସେତେ ଜଲ୍ଦି ଆସିକି ଆମ ଓଡ଼ିଶାଙ୍କ ସହିତ ମୁଁ ଏଇ ଖୁସିଟା ମିଳିମିଶିକି ଆମେ ଖୁସି ବାଣ୍ଟିବୁ। ଆଉ ଏଇ ଖୁସିକୁ ଆମ ସାରା ଓଡ଼ିଶା ଯେମିତି ସେଲିବ୍ରେଟ୍ କରିବ ସେ ବିଷୟରେ ମୁଁ ଚିନ୍ତା କରୁଛି। ସେଥିପାଇଁ ମୁଁ ଭାବୁଛି କେମିତି ଜଲ୍ଦି ନଭେମ୍ବର 13 ପଳେଇ ଆସୁ ଆଉ ମୁଁ ଏଇ ଖେଳରତ୍ନ ମୁଁ ପୁରସ୍କୃତ ମୋତେ କରାଯାଉ ଆଉ ମୁଁ ନେଇକି ଆମ ଓଡ଼ିଶାକୁ ଫେରିଯାଆନ୍ତି। ତେବେ ଆପଣଙ୍କୁ ପ୍ରଥମେ 2019 ମସିହାରେ ଅର୍ଜୁନ ପୁରସ୍କାର ପାଇଥିଲେ, 2021 ମସିହାରେ ଖେଳରତ୍ନ ପୁରସ୍କାର ପାଇବେ, କେତେ କେମିତି ଦେଖୁଛନ୍ତି ଏହାକୁ? ନିଶ୍ଚୟ ଏଇଟା ଗୋଟେ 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 ଦିଗଦର୍ଶକ ହିସାବରେ ମୁଁ ଦେଖୁଛି, କେଉଁ ପାଇଁ କି 2019 ମୁଁ ଅର୍ଜୁନ ଆୱାର୍ଡ଼ ପାଇଥିଲି ଆଉ 2021 ଖେଳରତ୍ନ ମିଳିବ। ତ ଏଇଟା ଏଇ ଆୱାର୍ଡ଼ ଗୁଡ଼ାକ ଆମ ଆସିବା ୟଙ୍ଗଷ୍ଟରକୁ ମୋଟିଭେଟ୍ କରିବ, ତାଙ୍କୁ ଦିଗଦର୍ଶ କରିବ କି ଆଗାମୀ ଦିନରେ ସେ ମଧ୍ୟ ଆଗକୁ ବଢ଼ନ୍ତୁ ଆଉ ମୋ ଭଳିଆ ଅର୍ଜୁନ ଆୱାର୍ଡ଼ ଖେଳରତ୍ନ ନେଇକି ଆମ ଓଡ଼ିଶାକୁ ଆସନ୍ତୁ ଆଉ ଆମ ଓଡ଼ିଶାର ନାଁ ସାରା ବିଶ୍ୱରେ ପୁରା ପୃଥିବୀରେ ଲହରେଇକି ଆମ ଓଡ଼ିଶାକୁ ଗର୍ବିତ କରନ୍ତୁ। ତେବେ ଯୁବପିଢ଼ି ମାନେ କ'ଣ ପ୍ରେରଣା ଦେବେ? ନିଶ୍ଚୟ ଏଇଟା ହିଁ କହିବି କି ଏହି ଆୱାର୍ଡ଼ଟା ଆମ ଯୁବପିଢ଼ିକୁ ପ୍ରେରିତ କରିବ, ମୋଟିଭେଟ୍ କରିବ, ଆଗାମୀ ଦିନରେ ସେମାନେ କେମିତି ଆମ ଓଡ଼ିଶାକୁ ଏହି ଆୱାର୍ଡ଼ଗୁଡ଼ିକ ଆଣିବେ ଆଉ ଆମ ଓଡ଼ିଶାବାସୀଙ୍କୁ ଗର୍ବିତ କରି ଆମ ଓଡ଼ିଶାକୁ ପୁରା ବିଶ୍ୱରେ ଗୋଟେ ସ୍ପୋର୍ଟସ୍ ହବ୍ରେ ଜଣାଶୁଣା କରେଇବେ। ତେବେ ଗୋଟେ ଛୋଟିଆ ଗାଁ ଅତାବିରାରୁ ଏପର୍ଯ୍ୟନ୍ତ ଜର୍ନି କେମିତି ଦେଖୁଛନ୍ତି, କାହାକୁ ଶ୍ରେୟ ଦେବେ? ନିଶ୍ଚୟ ଏଇ ଅତାବିରାରୁ ଏତେ ବାଟ ସହଜ ନଥିଲା, କିନ୍ତୁ ନିଶ୍ଚୟ ଏଇ ଏଇ ବାଟରେ ଯେଉଁମାନେ ମୋତେ ସହଯୋଗ କରିଛନ୍ତି ଆଉ ସ୍ପେଶାଲି ମୁଖ୍ୟତଃ ମୁଁ 3 ଜଣଙ୍କୁ ଡେଡିକେଟ୍ କରିବି ଏହି ଜର୍ନିର ମୁଖ୍ୟ ନାୟକ ହିସାବରେ। ପ୍ରଥମ ମୋ ପ୍ୟାରେଣ୍ଟ ଯିଏକି ମୋତେ ଭଲ ଭାବରେ ଗୋଟେ ଭଲ ମଣିଷ କରିଥିଲେ, ଦ୍ୱିତୀୟ ପୁରା ସାରା ଓଡ଼ିଶାବାସୀ ଯେଉଁମାନେ କି ମୋତେ ସ୍ନେହ ଦେଲେ ସପୋର୍ଟ କଲେ, ଆଉ ତୃତୀୟ ମୋ ଗୁରୁ ଯେଉଁମାନେ କି ମୋତେ ଭଲରେ ଦିଗଦର୍ଶ କରି ଗୋଟେ ମୋତେ ସଫଳ ଖେଳାଳି ବନେଇଲେ ଆଉ ଆଜି ମୁଁ ସେ ସଫଳ ମଣିଷ ହେଇ ଆଜି ମୁଁ ଏହି ପୁରସ୍କାର ନେବାରେ ମୋ ନାଁ ନାମିତ କରାଯାଇଛି। ତେବେ ଆଗକୁ କେତେ ପ୍ରମୋଦ ଭଗତ ବାହାରିବେ ବୋଲି ଆପଣ ଆଶା କରୁଛନ୍ତି ଓଡ଼ିଶାରୁ? ନିଶ୍ଚୟ ଆମ ଓଡ଼ିଶା ସରକାର ବହୁତ ଆକ୍ଟିଭ୍ ଅଛି, ଏବେ ଅଗ୍ରସର ଅଛି ଆଉ ନିଶ୍ଚୟ ଆଗାମୀ ଦିନରେ ବହୁତ ଗୁଡ଼େ ପ୍ରମୋଦ ଭଗତ ବହୁତ ଗୁଡ଼େ ସ୍ପୋର୍ଟ ଆୱାର୍ଡ଼ ଆସିବ ଆମ ଓଡ଼ିଶାକୁ ଆଉ ସେଠି ସେଟା ମୋ ମନୋକାମନା ଆଉ ନିଶ୍ଚୟ ସେ ମନୋକାମନା ପୂରଣ ହେବ ମୋ ଆଶା।
ଆଉ ସେଥିପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି କି ସେ ମୋତେ ଏତେ ସପୋର୍ଟ କଲେ ଆଉ ଏତେ ବାଟକୁ ମୁଁ ଆସିକି ଆଉ ଆମ ଓଡ଼ିଶାର ନାଁ ମୁଁ କରିପାରୁଛି। ଏହି ନାଁରେ ମୁଁ ଗୋଟେ ମାଧ୍ୟମ, ସେଥିପାଇଁ ମୁଁ ନିଜକୁ ପ୍ରାଉଡ଼ ଫିଲ୍ କରେ। ଆଉ ନିଶ୍ଚୟ ମୁଁ ଗୋଟେ ଓଡ଼ିଆ ହିସାବରେ ଖାଲି ଗୋଟେ କଥା କହିବି କି ଆମ ଆଉ ଓଡ଼ିଶା ପାଇଁ ଏମିତି ଆୱାର୍ଡ଼ ଆଣିବାର ମୁଁ ଯେମିତି ଆଣିପାରିବି ସେ ବିଷୟରେ ମୁଁ ଚିନ୍ତା କରୁଛି। ନିଶ୍ଚୟ ଆଉ ଆଉ ଥରେ ମୁଁ ଓଡ଼ିଶାକୁ କେମିତି ଗର୍ବ ସେ ଚିନ୍ତାରେ ମୁଁ ଆଗରେ ଅଛି। ତେବେ ଆପଣଙ୍କ ଶେଷ ପ୍ରଶ୍ନ ରହିବ, ପ୍ରମୋଦ ଭଗତ ଜର୍ନି ଏଇଠି ରହିଯାଉନି ତ, ଆଗକୁ ପ୍ରମୋଦ ଭଗତ କେମିତି ଦେଖୁଛନ୍ତି? 23ରେ ପାରା ଅଲିମ୍ପିକ୍ସ ଆସୁଛି, ତେବେ ତାଙ୍କ ଜର୍ନି ଏଇଠି ରହୁଛି ନା ଆଗକୁ ବଢ଼ିବା ଆଶା ରହିଛି? ନିଶ୍ଚୟ ଲୋକମାନଙ୍କର ଏତେ ସ୍ନେହ ଆଉ ଏତେ ଆୱାର୍ଡ଼ ମିଳିଲା ପରେ ମୁଁ ଆଶା ବଢ଼ିଯାଇଛି। ମୁଁ 2024ରେ ପ୍ୟାରିସରେ ଅନୁଷ୍ଠିତ ଅଲିମ୍ପିକ୍ ପାରାଲିମ୍ପିକ୍ରେ ଯାଇ ପାର୍ଟିସିପେଟ୍ କରି ନିଶ୍ଚୟ ଆମ ଓଡ଼ିଶା ପାଇଁ ଆମ ଦେଶ ପାଇଁ ଗୋଲ୍ଡ ଆଣିବାର ମୋର ସ୍ୱପ୍ନ ଅଛି, ଯେଉଁଟାକି ମୁଁ ଭାବୁଛି ଆମ ଓଡ଼ିଶାବାସୀଙ୍କ ସପୋର୍ଟ ଆଉ ସହଯୋଗ ଯୋଗୁଁ ମୁଁ ନିଶ୍ଚୟ ଏଟା ପୂରଣ କରିପାରିବି। ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ପ୍ରମୋଦ ଭଗତଙ୍କର, ତାଙ୍କର ଜର୍ନି ଏଇଠି ରହିଯାଉନି, ଆଗକୁ ମଧ୍ୟ ସେ 2024ରେ ପାରାଅଲିମ୍ପିକ୍ସ ଖେଳି ସ୍ୱର୍ଣ୍ଣପଦକ ଆଣିବାକୁ ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଶାନ୍ତଙ୍କ ସହିତ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।